ଗତ ଚବିଶ ଘଣ୍ଟାରେ ରାଜ୍ୟରୁ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ସପ୍ତାହକରେ ପାଞ୍ଚ ଆକ୍ରାନ୍ତ ଚିହ୍ନଟ ରାଜ୍ୟକୁ ପୁଣି ଫେରିଲାଣି କରୋନା ଭୟ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ମଧ୍ୟ ସପ୍ତାହକରେ ପାଞ୍ଚ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରୁ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେଥିସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ପାଞ୍ଚକୁ ବୃଦ୍ଧି ପାଇଛି ଅନ୍ୟପଟେ ଗଞ୍ଜାମ ଜିଲ୍ଲାରୁ ଫେରିଛି କୋଭିଡ଼ କଟକଣା କୋଭିଡ଼୍ ନିୟମାବଳୀ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶକ ଦିଆଯାଇଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି ବାହାର ରାଜ୍ୟରେ ପର୍ଯ୍ୟଟକଙ୍କ ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷଣ ନଜର ରଖିଥିବା କହିଛନ୍ତି ଜେଏନ୍ୱାନ୍ ସବୁ ଭରିଆଣ୍ଟ ଚିନ୍ତା ବଢ଼ାଇ ଦେଇଥିବା ବେଳେ କୋଭିଡ଼ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ସେପଟେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ହେବା ପରେ ସତର୍କ ରହିବା ଲାଗି ଲୋକଙ୍କୁ ଅପିଲ କରିଛନ୍ତି ଥଣ୍ଡା ଜ୍ୱର ହେଲେ ତୁରନ୍ତ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ତୀକ୍ଷଣ ନଜର ରଖିକି ଲୋକେ ସତର୍କ ରୁହନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚ୍ୟାନେଲ ପାଇଁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ସେୟାର୍ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯାହାଦ୍ୱାରା ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ପାଇପାରିବେ ବାହାର ରାଜ୍ୟରୁ ପର୍ଯ୍ୟଟନଙ୍କ ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିବା ନେଇ ସେ କହିଛନ୍ତି ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ଗତକାଲି କହିଥିଲେ ସମସ୍ତ ସହ ସଂକ୍ରମିତ ଲକ୍ଷଣ କମ୍ ଅଛି ସେମାନଙ୍କ କେବଳ ଥଣ୍ଡା କାଶ ରହିଛି କେହି ହସ୍ପିଟାଲରେ ନାହାନ୍ତି ଘରେ ଚିକିତ୍ସିତ ହେଉଛନ୍ତି ପ୍ରଥମ ଦୁଇ ଗୋଷ୍ଠୀ କଟକର ତୃତୀୟ ରୋଗୀ ଗତକାଲି ଚିହ୍ନଟ ହୋଇଛି ତାଙ୍କର ଯାହାର ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ପରୀକ୍ଷା କରନ୍ତୁ ଓ ଘରେ ରୁହନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାର ରହିଲି ଜୟ ଜଗନ୍ନାଥ ଭାଇ ଭାଇ ପୁଣି ଦେଖାହେବ ଆସନ୍ତାକାଲି ଶୁଭ ସକାଳ ଅପଡ଼େଟ୍ ନ୍ୟୁଜ୍ ନେଇକି ଆସିବି